ଚାଲନ୍ତୁ Let's go. ଦେଖିବା ସେଦିନ ଯେଉଁ ତଳି ପକେଇଥିଲି ସେଥିରେ ଗଛ ହେଲା କି ନାହିଁ ଟିକେ ଦେଖି ନେବା। ମୁଁ ତାପରେ ପଳେଇ ଆସିଲି ଏଠି ମୋ ଗାଈ ପାଇଁ ଟିକେ ଖାଇବା ବନେଇଦେନି। ତାପରେ ପଳେଇନି ତଳା ପାଖକୁ। ପାଖେ ପାଖେ ଯେଉଁ ମୂଳା ମଞ୍ଜି ଗୁଡ଼ା ପକେଇଥିଲି ସେଗୁଡ଼ା ଟିକେ ଟିକେ ଗାଲି ଫାଟିଯାଇଛି। ତାପରେ ମୁଁ ଏଠି ବୁରା ହଟେଇକି ଦେଖୁଛି କେଉଁଟା ଫାଟିଛି କି ନାହିଁ। ଖାଲି ଉଲୁକୋବି ଆଉ ବିଲାତିର ଗାଲି ଫାଟିଯାଇଛି, ସେଥିରେ ବୁରା ହଟେଇଦେବି। ଆଉ ଯେଉଁ ବାଇଗଣ ଲଙ୍କା ରହିଲା ସେଥିରେ ବୁରା ପକେଇଦେବି। ତାପରେ ଆମେ ଭାଡ଼ି କରିଦେଲୁ ବର୍ଷାରେ ରକ୍ଷା କରିବା ପାଇଁ ଗଛକୁ। ବର୍ଷା ହେଲେ ପୁରା ପଚିଯିବ। ଭାଡ଼ି ଯଦି କରିକି ଜରି ନ ଢଙ୍କୁଡ଼େଇବେ ସେ ସବୁ ପଚିଯିବ। ତାକୁ ଆମେ ଭାଡ଼ି କରିଦେଲୁ। ବର୍ଷା ହେଲେ ଜରି ପକେଇଦେବୁ, ବର୍ଷା ଛାଡ଼ିଗଲେ ଜରି କାଢ଼ିଦେବୁ। ଏମିତିକା ଭାଡ଼ି କରିକି ଯେତିକାଳେ ତଳି ପକେଇବେ ଏମିତିକା ଭାଡ଼ି କରିଦେଲେ ଗଛ ଆଉ କିଛି ହେବନି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଇନଷ୍ଟା ଫେସବୁକରେ ଫଲୋ କରନ୍ତୁ। ଆପଣମାନଙ୍କର ସପୋର୍ଟ ଥିଲେ ସିନା ମୁଁ ଆହୁରି ଭଲ ଭଲ ଭିଡ଼ିଓ ଦେଖାଇ ପାରିବି। ରହୁଛି, ନମସ୍କାର।